नमस्कार दर्शक बंधु, मु श्रीकांत साहू अग्रो फार्म को आपको सबुदिन भाई स्वागत। साथी बंधु, साहू अग्रो फार्म तरफ आप खाँटी गाँवली देशी कुकुड़ा पालन विषय में बहुत किसी शिक्षण विषय वस्तु आगे देखी आसंत। आज भी मुझे बहुत किसी शिक्षण विषय वस्तुटे आपण सहित सेयार करी, जमीक आपण मैने समस्ते जानते कि आम जो साहू अग्रो फार्म संपूर्ण खाँटी गाँवली देशी कुकुड़ा पालन प्रसिद्ध, तेणुक खाँटी गाँवली देशी कुकुड़ा आ सहित बहुत लोक मैंने भी आम को मझेरे मझेरे एमती कि फोन करती कि आप जो देशी कुकुड़ा रखुं देशी कुकुड़ा प्रजातिर आपड़ आउ कौन रखुं, तेणुक देशी कुकुड़ार आशी कुकुड़ार प्रजाति आ भर कौन तारतम्य रही कौन तफात रही कौन फरक रही से विषय आज आम संपूर्ण रूपए ये डिस्कसन करवा आ मुझे आपण सहित सेयार करी जी कि खाँटी गाँवली देशी कुकुड़ार परिचय आ देशी प्रजातिर परिचय आपड़ केमी पाइबे से लक्षण कौन रडी लांगुएज कौन रमती कि बहुत किसी एमती सिम्टम्स अच्छी आपण मैने निहाती जो विषय वस्तु निहाती शिखापी पाइबे। मझेरे मझेरे बहुत लोक आम को फोन करती आम सहित जोड़ी हूँ आमको पचारती कि भाईना आपण जो खाँटी गाँवली देशी कुकुड़ा मिल ना खाँटी देशी कुकुड़ार प्रजाति किसी आपरे मिल को तो प्रथम कही रखी देखूँ खाँटी गाँवली देशी कुकुड़ार किसी प्रजाति ही न थाए आपण जदि खाँटी गाँवली देशी कुकुड़ा कहे से आकचुअली भेरइट किसी न थाए से अन्न कुकुड़ा मान सब कुकुड़ा मानने संपूर्ण रूपे भिन्न, तेणु करके आम बर्तमान मुझे सहित एम किसी सिम्टम्स आपण सहित सेयार करी आपण को फिजिकाली भी आपड़ सामने कुकुड़ा मानक देखिपे एम बॉडी स्ट्रक्चर देखिपे प्रथम आपत तो जाणी रखु खाँटी गाँवली देशी कुकुड़ार प्रजाति क्या कौन बर्तमान देखूँ देशी कहवापी गले बहुत लोक मैंने जानते कि सोनाली देशी असिली देशी आपणकर आर आई आर देशी बनराज देशी इमती कि बहुत किसी कुकुड़ा आप सहित तो बजार लोक मैंने आपन को देदेवे आपजे कि समस्ते कहते आम युराक हूँ देशी कुकुड़ा, तेणुक देशी कुकुड़ा और देशी कुकुड़ा भितर खाँटी देशी कुकुड़ा आ भर आकाश पाताल फरक रही कि आम बर्तमान गोटे गोटे सिम्टम्स से देखा एम बॉडी स्ट्रक्चर सहित अगर कुकुड़ा मानक बॉडी स्ट्रक्चर मुझे आप सहित सेयार करी। देखु खाँटी देशी कुकुड़ा मानक कलर कम्बेसन आपण फेस टू फेस बर्तमान देखिपे फ्रंट देखिपे खाँटी देशी कुकुड़ा मानक बॉडी क्रक जो कलर आपण मल्टी कलर सबूत पाइबे आउ केवल सबुज कलर को छाड़देले आप खाँटी गाँवली देशी कुकुड़ा अन्य इमिती कौन सी कलर नाई आप खाँटी गाँवली देशी कुकुड़ा मध्य नपाइबे तेणुक सी मेल हो कि फिमेल हो समस्त बॉडी स्ट्रक्चर आमकर कलर कम्बेसन नेशन सब मल्टी मल्टी ही आसी थाए आउ खाँटी देशी कुकुड़ा मानक केवल सबुज कलर को छाड़ी आप बाकी सब कलर आप खोजी खोजी की पाइबे किंतु अन्य जो कुकुड़ा मैंने आप जो बजार पाँच कि जो देशी जो प्रजाति अच्छी सब मन रखिए ओरिजिनल देशी किसी प्रजाति ही न थाए ओरिजिनल देशी ही ओरिजिनल देशी प्रथम तो जाणी रखु बजार जो देशी प्रजातिर जो कुकुड़ा सब मिलूं प्रायत सोनाली है कि असिली है कि आराय है कि बनराज है एम भितर आप देखते जदि सोनाली आप कलर कम्बेसन को खाँटी देशी कुकुड़ा सहित आप मैच करेंगे तो सेमकर कलर कम्बेसन प्राय तीन चारो कलर आसमती बेस कलर संपूर्ण रूपे ब्लाक रोकर जो ब्लाक ह्वैट कलर छिट छिट आसपे बादामी कलर छिट छिट आसपे प्राय गोटे केतेकांशे ऑरेंज कलर छिट छिट मैं आसपे आउ प्रायत मुख्यतः आप देखिए जो अन्य जो प्रजाति कुकुड़ा रोचान से मानकर कलर कम्बेसन प्राय दुईटा तीनो रईदर पूरा ब्लाक रही थे पूरा रेड रही थे ना आपणकर किसी कांश में कुकुड़ा बादामी कलर थे जोटा कि आप आर आई आर कौन असिली कौन बनराज कौन ताकि प्रजातिर कलर कम्बेसन आपे ना केवल खाँटी प्योर देशी कुकुड़ा ही हूँ गोटे एमती प्रजाति जो थी कि आप संपूर्ण कलर कम्बेसन टोटाल मल्टी कलर ही आपड़ पाइबे केवल सबुज कलर को छाड़ सारापर एमती कौन सी कलर नहीं जो खाँटी देशी कुकुड़ा आपे ना तेणुक आपण मैंने सामने देखिपे आपनारे किसी माई बुलूँच जो ये जो अंडा प्रडक्शन रखाई आम प्राय
ପାଞ୍ଚଟି ଛଅଟି ମାଇରେ ଗୋଟେ ଗଞ୍ଜା ରଖିଛୁ, ତେଣୁ ଏଲା ଏମାନଙ୍କର କଲର୍ କମ୍ବିନେସନ୍ ଦେଖିପାରୁଥିବେ। ଆଉ କିଛି ବଡ଼ି ସିମ୍ପଟମ୍ସକୁ ଆମେ ଯିବା, ଯେମିତିକି ଏମାନେ ଯେଉଁ ମଲ୍ଟି କଲର୍ ଆପଣ ଦେଖୁଛନ୍ତି, ପ୍ରାୟ ଦେଖନ୍ତୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଗୋଟେ କଳା କୁକୁଡ଼ାଟେ ଯଦି ଅଛି, ତ ଗୋଟେ କଳା କୁକୁଡ଼ାର ଗୋଡ଼ ହିଁ କଳା, ବାକି ଆପଣ ଅନ୍ୟ ଯେକୌଣସି କୁକୁଡ଼ାର କଲର୍ ଦେଖୁଛନ୍ତି ସେ କୁକୁଡ଼ାମାନଙ୍କର ଗୋଡ଼ ପ୍ରାୟତଃ ହଳଦିଆ କଲର୍ର ଦେଖିପାରୁଥିବେ। କିଛି ଗଞ୍ଜାମାନଙ୍କର ଫ୍ରଣ୍ଟ ଲାଇନ୍ରେ ଆପଣ ହଳଦିଆ ହଳଦିଆ କଲର୍ ଥିବ, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ରେଡ଼ିସ୍ କଲର୍ର ହାଲକା ଠୋପାଟପ କଲର୍ ମଧ୍ୟ ଥିବ, ଆପଣ ଦେଖିପାରୁଥିବେ। ସବୁ ଗଞ୍ଜା ଗୁଡ଼ାକ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମଲ୍ଟି କଲର୍ ଆପଣ ଦେଖିପାରୁଥିବେ। କୌଣସି ପ୍ରକାର ଆପଣ ମାନେ ଏମିତିକି କଲର୍ କମ୍ବିନେସନ୍ ଆପଣ ପାଇବେନି, ଅଲଗା କଲର୍ କମ୍ବିନେସନ୍ ପାଇବେନି, ସମସ୍ତେ ପ୍ରାୟ ମଲ୍ଟି କଲର୍ ଆପଣ ଦେଖିପାରୁଥିବେ। ତେଣୁ କରିକି ଆପଣମାନେ ଜାଣିଲେ ଏମାନଙ୍କର ବଡ଼ିର ସିମ୍ପଟମ୍ସ କ'ଣ ରହୁଛି, ଆଉ ଯେତେ ଅନ୍ୟ ଯେଉଁ ପ୍ରଜାତିର ଯେଉଁ କୁକୁଡ଼ାମାନେ ରହୁଛନ୍ତି, ଯେଉଁ ଅସିଲ୍ ରହୁଛି ଆପଣଙ୍କର, ଆରାଏର୍ ରହୁଛି କି ବନରାଜ ରହୁଛି, ସେମାନଙ୍କର ସମସ୍ତଙ୍କର ଗୋଡ଼ ହଳଦିଆ ହିଁ ଆସେ। ଯେମିତି ବ୍ରଏଲର୍ କୁକୁଡ଼ାର ଗୋଡ଼, ସବୁ କୁକୁଡ଼ାମାନଙ୍କର ଗୋଡ଼ ହଳଦିଆ, ତ ସେମାନଙ୍କର ସମସ୍ତଙ୍କର ଗୋଡ଼ ହଳଦିଆ କଲର୍, ଆଉ ବହୁତ ମୋଟା ମୋଟା କଲର୍ ଗୋଡ଼ ମଧ୍ୟ, ବହୁତ ମୋଟା ମୋଟା ଗୋଡ଼ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। କିନ୍ତୁ ଖାଣ୍ଟି ଦେଶୀ କୁକୁଡ଼ାରେ ଆପଣ ସମ୍ପୂର୍ଣ୍ଣ ରୂପେ କଲର୍ ମଲ୍ଟି ପାଇବେ, ସେମାନଙ୍କର ଗୋଡ଼ ପତଳା ପତଳା ପାଇବେ, ଆଉ ହାଲକା ହାଲକା ଗଞ୍ଜାମାନଙ୍କର ବ୍ୟାକ୍ ସାଇଡ଼୍ରେ ଗୋଡ଼ ରେଡ଼ିସ୍ ରେଡ଼ିସ୍ କଲର୍ ଆପଣ ମଧ୍ୟ ଦେଖିପାରୁଥିବେ। ତେଣୁ କରିକି ଆପଣମାନେ କିଛି ସିମ୍ପଟମ୍ସରୁ, ଯେଉଁ ଦୁଇଟା ତିନିଟା ସିମ୍ପଟମ୍ସ ମୁଁ ଆପଣଙ୍କୁ କହିଲି, ସେ ସିମ୍ପଟମ୍ସରୁ ଆପଣ ଖାଣ୍ଟି ଦେଶୀ କୁକୁଡ଼ାର ପରିଚୟ ନିହାତି ପାଇଯାଇଥିବେ। ଆଉ ଯେକୌଣସି ଜାଗାରେ ଆପଣ କୁକୁଡ଼ା ଛୁଆ କିଣୁଛନ୍ତି କିମ୍ବା କିଣିବା ପାଇଁ ଯାଉଛନ୍ତି, ସେ ଜାଗାକୁ ସେମାନେ ଆପଣ ଡାଇରେକ୍ଟ ସେମାନଙ୍କୁ କୋଶ୍ଚେନ୍ କରନ୍ତୁ କି ଆପଣଙ୍କ ପାଖରେ ଯେଉଁ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଆପଣ କହୁଛନ୍ତି କି ଆମକୁ ଖାଣ୍ଟି ଗାଉଁଲି ଗାଉଁଲି ଦେଶୀ କୁକୁଡ଼ା ଦେଇପାରିବେ କି, ସେମାନେ ଆପଣଙ୍କୁ ହଁ କହୁଛନ୍ତି, ଆପଣ ସେମାନଙ୍କୁ ପଚାରିବେ କି ଆପଣଙ୍କର ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଉଷୁମ ଧରୁଛି ତ, ଯଦି ଉଷୁମ ଧରୁଛି ସେ ତା'ର ଅଣ୍ଡାକୁ ଉଷୁମ ବସେଇକି ଛୁଆ ଫୁଟେଇ ପାରୁଛି, ଆପଣ ନିର୍ଦ୍ୱନ୍ଦ୍ୱରେ ସେ କୁକୁଡ଼ା ଛୁଆକୁ ଆଣିପାରିବେ, ବଡ଼ କୁକୁଡ଼ା ବି ଆଣିପାରିବେ, କୌଣସି ପ୍ରକାର ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ଆପଣମାନେ ଦେଖିପାରୁଥିବେ ଆମ ସାମ୍ନାରେ ଯେଉଁ କୁକୁଡ଼ାମାନେ ଅଛନ୍ତି ସେମାନଙ୍କର ବଡ଼ିର ୱେଟ୍, ଯେମିତିକି ଆମେ ଦେଖିବା ପାଇଁ ଗଲେ କିଛି କୁକୁଡ଼ାମାନଙ୍କର ବଡ଼ିର ୱେଟ୍ ଆପଣ ପ୍ରାୟ ମାଈମାନଙ୍କର କିଲେ 300ରୁ କିଲେ 500 ମଧ୍ୟରେ ପାଇବେ, ତା'ଠାରୁ ଅଧିକ ବଡ଼ି ୱେଟ୍ର ଆପଣ ଫିମେଲ୍ ପାଇବେନି, କାଁ ଭା ଗୋଟେ ଦୁଇଟା ଆପଣଙ୍କର ଅଧିକ ଆସିପାରନ୍ତି, କିନ୍ତୁ ଯେଉଁ ଗଞ୍ଜାମାନେ ଅଛନ୍ତି ପ୍ରାୟ ସେମାନଙ୍କର 1600ରୁ 1800 ମଧ୍ୟରେ ବଡ଼ି ୱେଟ୍ ଆପଣ ପାଇପାରିବେ। ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କର ବଡ଼ିର ଯେଉଁ ୱେଟ୍ ରହୁଛି ଏଇଟା ପ୍ରାୟ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କୁକୁଡ଼ା ଥିବ ଆରି ଏହି ବଡ଼ି ୱେଟ୍ ମଧ୍ୟରେ ସେ ଭ୍ୟାରି କରିବ, ଅଧିକ ବଢ଼ିବନି, କାରଣ ଏମାନେ ଅତ୍ୟଧିକ ବଢ଼ିଲା ବାଲା କୁକୁଡ଼ା ନୁହନ୍ତି, ବହୁତ ଲିମିଟେଡ଼୍ ଏମାନେ ବଢ଼ିଥାନ୍ତି। ଆଉ ଅନ୍ୟ କୁକୁଡ଼ାମାନେ ଏମାନଙ୍କ ତୁଳନାରେ ଯଥେଷ୍ଟ ଓଜନ ଆସିଥାନ୍ତି, ବହୁତ କିଛି ସେମାନଙ୍କର ବଡ଼ି ୱେଟ୍ ଆସିଥାଏ, ଯେମିତିକି ଅନ୍ୟ ଯେଉଁ ପ୍ରଜାତି ଆପଣଙ୍କୁ କହିଲି ସେମାନଙ୍କର 2.5 କେଜି 3 କେଜି 4 କେଜି ପର୍ଯ୍ୟନ୍ତ ବି ମଧ୍ୟ ବଡ଼ି ୱେଟ୍ ପଳାଇ ଯାଇପାରେ, କିନ୍ତୁ ଏମାନଙ୍କ କ୍ଷେତ୍ରରେ ସେସବୁ କିଛି ସମ୍ଭବ ନୁହଁ। ତା ସହିତ ବହୁତ ଆପଣ ଦେଖିବା ପାଇଁ ପାଉଥିବେ କି ଆଜିକାଲିକା ସମୟରେ ଲୋକମାନେ ଖାଣ୍ଟି ଦେଶୀ କହିକି ବହୁତ ଲୋକଙ୍କୁ ଚିଟିଂ କରାଉଛନ୍ତି, ଯେମିତିକି ବହୁତ ଲୋକମାନଙ୍କର ଆଶା ଅଛି ସେମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆକ୍ଚୁଆଲି ନିଜେ ବି ଜାଣିନାହାନ୍ତି ସେମାନେ ଖାଣ୍ଟି ଦେଶୀ କ'ଣ, ସେମାନେ ଖାଣ୍ଟି ଦେଶୀ କେଉଁଠୁ ପାଇବେ, ଆଉ ଖାଣ୍ଟି ଦେଶୀ ଦେଖିବା ପାଇଁ କିପରି। ସେଇଥିପାଇଁ ଏଇ ଯେଉଁ ବିଷୟବସ୍ତୁ, ଏଇ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, କାରଣ ବହୁତ ଲୋକ ଆମକୁ କଲ୍ କରୁଛନ୍ତି, ବହୁତ ଲୋକ ଆମକୁ ସହିତ ଯୋଡ଼ି ହେଉଛନ୍ତି, ସେମାନେ ଡାଇରେକ୍ଟ ଆମକୁ କୋଶ୍ଚେନ୍ କରୁଛନ୍ତି କି ଆମେ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ଛୁଆ ନେବା ପାଇଁ ଚାହୁଁଛୁ, ଖାଣ୍ଟି ଦେଶୀ ବଡ଼ କୁକୁଡ଼ା ନେବା ପାଇଁ ଚାହୁଁଛୁ, ଆମେ ଚିହ୍ନିବୁ କିପରି, ଜାଣିବୁ କିପରି, ତ ଆପଣ ଫେସ୍ ଟୁ ଫେସ୍ ଆପଣ ଦେଖିପାରୁଥିବେ। ଆଉ ଗୋଟେ ମୁଖ୍ୟ କଥା କହିବା ପାଇଁ ଗଲେ, ଯଦି ଆମେ ଖାଣ୍ଟି ଦେଶୀ କୁକୁଡ଼ାକୁ ଆମେ ଆମ ସାମ୍ନାକୁ ନେବା, ସାମ୍ନାକୁ ଆଣିବା, ତେଣୁ କରିକି ଏମାନେ ବହୁତ ପୁରାତନ କୁକୁଡ଼ା, ବହୁତ ପୂର୍ବରୁ ଏ କୁକୁଡ଼ାମାନେ ରହିଆସିଛନ୍ତି, ଆଉ ଏମାନଙ୍କ ସହିତ ବହୁତ କିଛି ପରିବେଶ ସହିତ ବହୁତ କିଛି ଜିନିଷ ଯୋଡ଼ି ହୋଇକି ରହିଛି। ଖାଣ୍ଟି ଦେଶୀ କୁକୁଡ଼ା ପ୍ରଜାତି ସବୁଠାରୁ ପୁରାତନ ପ୍ରଜାତି, ଆଉ ସମ୍ପୂର୍ଣ୍ଣ ଓଡ଼ିଶା କ'ଣ ସମ୍ପୂର୍ଣ୍ଣ ଭାରତବର୍ଷରେ ଏମିତି କୌଣସି ଗାଁଟି ଆପଣ ପାଇବେନି ଯେଉଁ ଗାଁରେ ଆପଣ ଖାଣ୍ଟି ଦେଶୀ କୁକୁଡ଼ା ଆପଣ ଯେମିତିକି ଖୋଜିଲେ ନ ପାଇବେ। ତେଣୁକରି ସବୁ ଗାଁମାନଙ୍କରେ ଆପଣ ଖାଣ୍ଟି ଦେଶୀ ପ୍ରଜାତି ପାଇବେ, କିନ୍ତୁ ବହୁତ ଲୋକମାନଙ୍କର କିଛି ଯଥେଷ୍ଟ ଜ୍ଞାନର ଅଭାବରୁ, ଯଥେଷ୍ଟ ସେମାନଙ୍କର ମେଡ଼ିସିନାଲ ଟ୍ରିଟମେଣ୍ଟ ହେଉ, ସେମାନଙ୍କୁ ଯତ୍ନ ନେବାର ଅଭାବରୁ ଆଜି ବି ଏ ଖାଣ୍ଟି ଦେଶୀ ଗାଉଁଲି କୁକୁଡ଼ା ଲୋକମାନେ ଖୋଜୁକି ମଧ୍ୟ ପାଉନାହାନ୍ତି। ତେଣୁକରି
ଆପଣ ମାନେ ଦେଖିପାରୁଥିବେ ମାନେ ଡିସପ୍ଲେ ଉପରେ ଆପଣ ଯାହା ଦେଖୁଛନ୍ତି, ଖାଣ୍ଟି ଦେଶୀ କୁକୁଡ଼ା ହିଁ ଏଇମାନଙ୍କୁ କୁହାଯାଏ। ଏମାନେ ପ୍ରତ୍ୟେକ କୁକୁଡ଼ାମାନେ ନିଜେ ନିଜେ ଉଷୁମ ଧରିପାରିବେ, ଅଣ୍ଡା ଦେଇକି ଉଷୁମ ବସିକି ସେମାନେ ଛୁଆ ମଧ୍ୟ ଫୁଟେଇ ପାରିବେ। ଆଉ ଏଇ ବିଶେଷତ୍ୱ କେବଳ ହୁଏତ ଭଗବାନ ଅନ୍ୟ କୌଣସି ପ୍ରଜାତିମାନଙ୍କୁ ଦେଇନାହାନ୍ତି। ଯେଉଁଟା ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କ ପାଖରେ ଆପଣ ପାଇବେ, ସେଇ ଖାଣ୍ଟି ଦେଶୀ କୁକୁଡ଼ାର ଯେଉଁ ବିଶେଷତ୍ୱ ଅନ୍ୟ କୌଣସି କୁକୁଡ଼ାମାନଙ୍କଠାରେ ଆପଣ ପାଇବେ ନାହିଁ। ତ ଏଇ ଯେଉଁ ବିଶେଷତ୍ୱକୁ ଆପଣ ଯଦି ଦେଖିକି କିଣୁଛନ୍ତି, ଆଉ ବହୁତ ଲୋକ ଆପଣଙ୍କୁ କହିବେ ଯେ କି ହଁ ଏମାନେ ଉଷୁମ ଧରିବେ, ନିଜେ ଉଷୁମ ବସିକି ଛୁଆ ଫୁଟେଇ ପାରିବେ, ତେଣୁ କରିକି ଆପଣ ହୁଏତ ସେମାନଙ୍କ କଥାରେ ବିଶ୍ୱାସରେ ପଡ଼ିକି ଆପଣ କୁକୁଡ଼ା ନେଇ ଆସିଥିବେ। କିନ୍ତୁ ଆଣିଲା ପରେ ଆପଣଙ୍କର ଯେଉଁ 4.5 ମାସରୁ 5 ମାସ ଯେଉଁ ରହିବ, କିନ୍ତୁ ଆପଣଙ୍କର ସେମାନଙ୍କର ଯେଉଁ ଅଣ୍ଡା ଦେବାର ସମୟ, ସେ ଅଣ୍ଡା ଦେବାର ଠିକ୍ ପ୍ରଥମ ବ୍ୟାଚ୍ ଯେତେବେଳେ ଆପଣଙ୍କର 5.5 ମାସରେ ଶେଷ ହେବ, ସେତେବେଳେ ସେମାନେ ଉଷୁମ ଧରିବା ଷ୍ଟାର୍ଟ କରିବେ। ଯେତେବେଳେ ଆପଣ ଅନ୍ୟ କୌଣସି ପ୍ରଜାତିର କୁକୁଡ଼ାଟିଏ ନେଇ ଆସିଛନ୍ତି, ତ ସୁନିଶ୍ଚିତ ସେ ଆପଣଙ୍କ ପାଖରେ ସେପରି ତା'ର ବଡ଼ିର ଆଟିଟ୍ୟୁଡ୍ ଆସିବନି। ତ ଆପଣ ସେ ଜାଣିଯିବେ ଯେ ସେ ପର୍ଯ୍ୟନ୍ତ ଆପଣ ଠକି ହୋଇନଥିଲେ। ଯେତେବେଳେ ଜାଣିବେ ଯେ 5.5 ମାସରେ ଆପଣଙ୍କର ଏଇଭଳି ସିଚୁଏସନ୍ ସବୁ ଆସୁଛି, ଆପଣ ସୁନିଶ୍ଚିତ ଠକି ହୋଇଛନ୍ତି ବୋଲି ଜାଣିପାରିବେ। ତେଣୁ କରିକି ଆପଣଙ୍କୁ କହିଲି ବହୁତ କିଛି ସିମ୍ପଟମ୍ସ ଦେଖାଇଲି, ଆପଣଙ୍କର କଲର୍ କମ୍ବିନେସନ୍ ସହିତ ବଡ଼ିର ଷ୍ଟ୍ରକ୍ଚର୍, ସେମାନଙ୍କର ବଡ଼ିର ୱେଟ୍, ଆଉ ସେମାନଙ୍କର ଗୋଡ଼ର ରଙ୍ଗ, ସେମାନଙ୍କର ଯେଉଁ ୱେଟ୍ର ମାପତା, ତା ସହିତ ଏମାନଙ୍କର ବଡ଼ି ଷ୍ଟ୍ରକ୍ଚର୍ ଆପଣ ଦେଖିପାରୁଥିବେ, କ୍ଲିଅରଲି ଦେଖିପାରୁଥିବେ। ତା ସହିତ ଆପଣ ଦେଖିବେ ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କର ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଅଛି କୁକୁଡ଼ାମାନଙ୍କର ଦେଖିବେ, ଆପଣ ଦେଖିବେ ଗୋଟେ ଏମାନଙ୍କ ଭିତରେ ନେକେଡ଼୍ ନେକ୍ ବି ଆପଣ ପାଇପାରିବେ, ପୋଲିସ୍ କ୍ୟାପ୍ ବି ମଧ୍ୟ ପାଇପାରିବେ। ଯେଉଁ କୁକୁଡ଼ାମାନଙ୍କ ମଧ୍ୟରେ ତାଙ୍କ ମୁଣ୍ଡରେ ଗୋଟେ ଗୋଟେ ଜଟ ଥିବ, ଆଉ ତା ସହିତ ଆପଣ ଏମାନଙ୍କର ଦାଢ଼ିବାଲା କୁକୁଡ଼ା ବି ପାଇପାରିବେ, ସେମାନଙ୍କର ଦାଢ଼ି ଥିବ, ଆପଣ ସ୍ପଷ୍ଟ ଏଇ ହଳଦିଆ କୁକୁଡ଼ା ଟିକି ଦେଖିପାରୁଥିବେ। ତେଣୁ କରିକି ଏଇଭଳି ବହୁତ କୁକୁଡ଼ା ବି ଅଛନ୍ତି, ସେମାନଙ୍କର ଗୋଡ଼ରେ ମଧ୍ୟ ଯେଉଁ ରହିଛି ଯେମିତି ରୁମ୍ ପର ମଧ୍ୟ ବହୁତ ଗୋଡ଼ ନଖ ପର୍ଯ୍ୟନ୍ତ ବି ପର ମାଡ଼ି ଯାଇଥିବ। କିନ୍ତୁ ଏଇ ଯେଉଁ ଆପଣ ପାଇଲେ ଯେଉଁ ଦେଶୀ କୁକୁଡ଼ା ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ଆପଣ ଆଇଟମ୍ ଦେଖୁଛନ୍ତି, ଯେଉଁ ନେକେଡ଼୍ ନେକ୍ ହେଲା, ପୋଲିସ୍ କ୍ୟାପ୍ ହେଲା, ଆପଣଙ୍କର ବିୟର୍ଡେଡ଼୍ ହେଲା, ଯେଉଁ ଦାଢ଼ିବାଲା ହେଲା, କି ଆପଣଙ୍କର ଗୋଡ଼ ପର୍ଯ୍ୟନ୍ତ ଯେଉଁ ପର ଥିବ, ସେ ଗୋଟେ ଦେଶୀର ଗୋଟେ ସିଲ୍କି ଟାଇପ୍ର ଗୋଟେ କୁକୁଡ଼ା ହେଲା, ଏ ପ୍ରଜାତି ଆପଣ କେବଳ ଲୋକାଲ୍ କଲଚର୍ରେ ହିଁ ପାଇବେ, ସମ୍ପୂର୍ଣ୍ଣ ଗାଉଁଲି କଲଚର୍ରେ ହିଁ ପାଇବେ, ବାହାରେ ଆପଣ ଏସବୁ କୁକୁଡ଼ା ପାଇବା ପସିବୁଲ୍ ନୁହଁ। ତେଣୁ କରିକି ଆଶା କରିବି ଆଜିର ଏ ଯେଉଁ ବିଷୟବସ୍ତୁ ଯାହା କିଛି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଥିଲି, ଯେମିତିକି ବିଷୟବସ୍ତୁଟି ଆମର ଥିଲା କି ଆମେ ବହୁତ ଲୋକମାନଙ୍କର ଯେଉଁ ଡାଉଟ୍ ରହିଛି, ସେମାନେ ଜାଣିପାରୁନାହାନ୍ତି କି ଖାଣ୍ଟି ଦେଶୀ କୁକୁଡ଼ା ଆଉ ଦେଶୀ ପ୍ରଜାତିର କୁକୁଡ଼ା ଆଉ ସୋନାଲି ଦେଶୀ, ଅସିଲି ଦେଶୀ, ଆର୍ଆଇଆର୍ ଦେଶୀ, ବନରାଜ ଦେଶୀ, ତ ଏମାନଙ୍କ ଭିତରେ କ'ଣ ଫରକ ରହିଛି ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣ ନିହାତି ଭଲ ଭାବରେ ବୁଝିପାରିଥିବେ। ତାହା ସହିତ ଯଦି ଆମେ ଲାଷ୍ଟରେ କହିବା ପାଇଁ ଯିବା, ଖାଣ୍ଟି ଦେଶୀ କୁକୁଡ଼ାର ମାଂସ ଆପଣ ସବୁବେଳେ ରେଡ଼ିଶ୍ କଲର୍ର ପାଇବେ, ଆଉ ପୁରା ରେଡ଼୍ ରେଡ଼୍ କଲର୍ର ପାଇବେ, ଆଉ ଅନ୍ୟ ଯେତେ ପ୍ରକାର କୁକୁଡ଼ା ଆପଣଙ୍କୁ କହିଲି, ଆପଣଙ୍କ ସହିତ ସେୟାର୍ କଲି, ସେ କୁକୁଡ଼ାମାନଙ୍କର ନିହାତି ଆପଣ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ମାଂସ ପାଇବେ। କାରଣ ଖାଣ୍ଟି ଦେଶୀ କୁକୁଡ଼ା ହିଁ ଗୋଟିଏ ଏମିତି କୁକୁଡ଼ା ଯିଏକି ସମ୍ପୂର୍ଣ୍ଣ ରୂପେ ଫୋକସ୍ କରେ ଅର୍ଗାନିକ୍ ଫୁଡ଼୍ ଉପରେ। ତେଣୁକରି ଅର୍ଗାନିକ୍ ଫୁଡ଼୍ ଯେତେବେଳେ ଆପଣଙ୍କ ନ୍ୟାଚୁରାଲ୍ ଫିଡ଼ିଙ୍ଗ ଆପଣଙ୍କର କୁକୁଡ଼ାଟି ସଫିସିଏଣ୍ଟ ଭାବରେ ଖାଇବ, ସଫିସିଏଣ୍ଟ ଭାବରେ ପାଇପାରିବ, ତ ନିହାତି ତା ଭିତରେ ଯେଉଁ କ୍ୱାଲିଟି ବଢ଼ିବ, ଅରିଜିନାଲିଟି ମଧ୍ୟ ବଢ଼ିବ, ଆଉ ଗୋଟେ ଦେଶୀ କୁକୁଡ଼ାଟେ ଯେଉଁଭଳି ନ୍ୟାଚୁରାଲ୍ ପ୍ରୋସେସ୍ରେ ସେ ବଢ଼ିବା କଥା ସୁନିଶ୍ଚିତ ବଢ଼ିପାରିବ। ଆଶା କରିବି ଆଜିର ଏଇ ବିଷୟବସ୍ତୁ ଆପଣଙ୍କୁ ନିହାତି ଗୋଟେ ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ସହାୟକ ହେବ, ଆପଣ ଖାଣ୍ଟି ଦେଶୀ କୁକୁଡ଼ା ଚିହ୍ନିପାରିବେ, ଆଉ ଏମାନଙ୍କ ଭିତରେ ଯାହା କିଛି ତାରତମ୍ୟ ଅଛି ଆପଣଙ୍କ ସହିତ ଯାହା ସେୟାର୍ କଲି ଆପଣ ଭଲ ଭାବରେ ବୁଝିପାରିଥିବେ। ଏଇଭଳି ସାହୁଗ୍ର ସହିତ ଯୋଡ଼ି ହୋଇକି ରହିଥାନ୍ତୁ, ସାହୁଗ୍ର ସହିତ ନୂଆ ନୂଆ ଜ୍ଞାନବହୁଳ ବିଷୟବସ୍ତୁ ପାଆନ୍ତୁ, ଯାହାକି ଆପଣଙ୍କର ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ମଧ୍ୟ ବହୁତ ମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବ। ଏହିଭଳି ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ଆପଣମାନେ ଦେଖିପାରୁଥିବେ ବହୁତ କୁକୁଡ଼ା ମଧ୍ୟ ଏଠି ପ୍ରାୟ ଉଷୁମରେ ବସିଛନ୍ତି, କିଛି କୁକୁଡ଼ା ମଧ୍ୟ ଦେଖିପାରୁଥିବେ ଉଷୁମରେ ବସିଛନ୍ତି। ଏହିଭଳି ଆପଣ କେବଳ ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଏଗୁଡ଼ାକ ଆପଣ ସବୁ ଦେଖିବା ପାଇଁ ପାଇବେ, ଅନ୍ୟ କୌଣସି ପ୍ରଜାତିରେ ଏସବୁ ପସିବୁଲ୍ ନୁହଁ, ସମ୍ଭବପର ନୁହଁ।
ତେଣୁକରି ଏଇଭଳି ଯୋଡ଼ି ହେଇକି ରହିଥାନ୍ତୁ ଶାବଗ୍ରହ ସହିତ, ଆଉ ବହୁତ ବହୁତ ଜ୍ଞାନର ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରିବୁ, ଆଉ ଆପଣମାନଙ୍କୁ ଆମ ସାଙ୍ଗରେ ମଧ୍ୟ ବହୁତ ଆଗକୁ ନେଇକି ଯିବୁ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆହୁରି ବହୁତ କିଛି ଜ୍ଞାନବହୁଳ ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।